ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍ ଶୁଭାରମ୍ଭ। ଆଜି ସମ୍ବଲପୁରରେ ତୃତୀୟ ପର୍ଯ୍ୟାୟ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍ ଆରମ୍ଭ ହୋଇଛି। ଓଡ଼ିଶାର ଆଠଟି ଜିଲ୍ଲାର ବରିଷ୍ଠ ନାଗରିକମାନେ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ପ୍ରାୟ 800 ଯାତ୍ରୀ ଏହି ଯାତ୍ରାରେ ହୋଇଛନ୍ତି ସାମିଲ। ରାଜ୍ୟରେ ଆର୍ଥିକ ଅନଗ୍ରସର ଓ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କର ଆଧ୍ୟାତ୍ମିକ ଆକାଂକ୍ଷା ପୂରଣ ନିମନ୍ତେ ରାଜ୍ୟ ସରକାର 2016 ମସିହାରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ପ୍ରଣୟନ କରି ସେମାନଙ୍କ ଦେଶରେ ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣର ସୁଯୋଗ ପ୍ରଦାନ କରିଆସୁଛନ୍ତି। ଏହି ଯୋଜନାରେ 60ରୁ 75 ବର୍ଷ ନାଗରିକମାନଙ୍କୁ ଜାତି, ଧର୍ମ ନିର୍ବିଶେଷରେ ଚୟନ କରାଯାଉଅଛି। ଚଳିତ ବର୍ଷ 8000 ବରିଷ୍ଠ ନାଗରିକ 10ଟି ପର୍ଯ୍ୟାୟରେ ଶିରିଡ଼ି, ନାସିକ, ଦକ୍ଷିଣେଶ୍ୱର କାଳୀ, କାମାକ୍ଷା, ଅଯୋଧ୍ୟା, ବାରାଣସୀ ଆଦି ତୀର୍ଥସ୍ଥାନ ଭ୍ରମଣ କରିବା ସୁଯୋଗ ପାଇବେ। ଆଇଆର୍ସିଟିସି ଦ୍ୱାରା ଯାତ୍ରା ସମୟରେ ସମସ୍ତ ତୀର୍ଥଯାତ୍ରୀମାନଙ୍କର ରହିବା, ଯିବା ଆସିବା ଏବଂ ଖାଦ୍ୟପାନୀୟ ବ୍ୟବସ୍ଥା, ଆଇଆର୍ସିଟିସି ଦ୍ୱାରା ଗସ୍ତ ଜଗୁଆଳି, ପଥ ପ୍ରଦର୍ଶକ, ଯାତ୍ରୀ ବୀମା ଏବଂ ଚିକିତ୍ସା ସୁବିଧା ସୁଯୋଗ ଦିଆଯାଇଛି। 2024-25ର ଆର୍ଥିକ ବର୍ଷର ତୀର୍ଥଯାତ୍ରା ଟ୍ରେନ୍ରେ ସମ୍ବଲପୁର ରେଳ ଷ୍ଟେସନଠାରୁ ଜିଲ୍ଲାରୁ ବରିଷ୍ଠ ନାଗରିକମାନେ ଯାତ୍ରା କରିଛନ୍ତି। ଆଜି ସମ୍ବଲପୁରରୁ 775 ଜଣ ବରିଷ୍ଠ ନାଗରିକ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ଏମାନଙ୍କ ପାଇଁ ଓଡ଼ିଶାର ସରକାର 25 ଜଣ ସଦସ୍ୟଙ୍କୁ ମଧ୍ୟ ତାଙ୍କର ସହ ପଠାଇଛନ୍ତି। ସମ୍ବଲପୁର ସମେତ ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ଓ ଅନୁଗୁଳ ଜିଲ୍ଲାର ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରା ପାଇଁ ଯାଇଛନ୍ତି। ସେପଟେ ଏହି ତୀର୍ଥଯାତ୍ରାରେ ଯାଇଥିବା ବରିଷ୍ଠ ନାଗରିକମାନେ ମଧ୍ୟରେ ବେଶ୍ ଖୁସି ପ୍ରକଟ କରିଛନ୍ତି। ଆଠଟି ଜିଲ୍ଲାର 775 ଜଣ ବରିଷ୍ଠ ନାଗରିକମାନଙ୍କୁ ଆଜି ରାଜ୍ୟ ସରକାର ସମଲେଶ୍ୱରୀ ପୀଠରୁ ମା କାମାକ୍ଷା ଦେବୀଙ୍କ ପୀଠକୁ ଏହି ତୀର୍ଥଯାତ୍ରା ଟ୍ରେନ୍ ଯାଉଥିବାରୁ ସମସ୍ତେ ବେଶ୍ ଖୁସି ଅଛନ୍ତି। ସମ୍ବଲପୁରରୁ ରମାକାନ୍ତ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍। ମା ସମଲେଇଙ୍କ କ୍ଷେତ୍ରରୁ ଆମେ କାମାକ୍ଷା ଦେବୀଙ୍କ ପାଖ ଏବଂ ଦକ୍ଷିଣ କାଳୀଙ୍କ ମନ୍ଦିର ବୁଲିବା ପାଇଁ ବରିଷ୍ଠ ନାଗରିକମାନଙ୍କୁ ଦେଖୋ ଅପନା ଦେଶ, ନିଜ ଦେଶରେ ଥିବା ଦେବୀ ପୀଠମାନଙ୍କୁ ଦେଖିବାର ବରିଷ୍ଠ ନାଗରିକମାନଙ୍କୁ ଆମେ ସୁଯୋଗ ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୋଜନାକୁ ଭୁବନେଶ୍ୱରରେ ଟ୍ରେନ୍ ଆରମ୍ଭ କରିଥିଲେ। ଆମେ ପାଖାପାଖି 8000 ବ୍ୟକ୍ତି ବିଶେଷଙ୍କୁ ବିଭିନ୍ନ ସ୍ଥାନକୁ ପଠେଇବୁ। ଏଥିରେ ଆଜି ଯେଉଁମାନେ ଯାଇଛନ୍ତି, 775 ଜଣ ଯାଇଛନ୍ତି, ସେଥିରେ ଆମେ ତାଙ୍କୁ ଟୁର୍ ଗାଇଡ୍, ଇନ୍ସୁରାନ୍ସ ଏବଂ ଯାତ୍ରୀଙ୍କୁ ସୁବିଧା କରିବା ପାଇଁ ଭଲେଣ୍ଟିୟର୍ସ ମାନେ ବି ପଠେଇଛୁ। ଔଷଧ, ଦେହ ଅସୁସ୍ଥ ହେଲେ ଏସବୁ ଦେଖିବା ପାଇଁ ସହଯୋଗୀ ମାନେ ଅଛନ୍ତି। ମୁଁ ଭାବୁଛି ସମସ୍ତେ ଏଇ ବୟସରେ ଯେଉଁ ବୁଲିବାର ମନରେ ଗୋଟେ ଆଶା ଥାଏ, ତାକୁ ପୂର୍ତ୍ତି କରିବା ପାଇଁ ସରକାର ଇଏ ବରିଷ୍ଠ ତୀର୍ଥଯାତ୍ରୀମାନଙ୍କୁ ପଠାଉଛି। 60ରୁ 75 ବର୍ଷ ବୟସର ଲୋକମାନେ ଏଥିରେ ଅଛନ୍ତି। ସମସ୍ତେ, ମହିଳାଙ୍କ ସଂଖ୍ୟା ଅଧିକ ଅଛି। ତେଣୁ ନିଶ୍ଚିତ ଭାବେ ସମସ୍ତେ ଭଲରେ ବୁଲି ଘର ଯାଏ ପହଞ୍ଚେଇବା, ଘରରୁ ଆଣିବା, ଇଏ ଆମ ସମସ୍ତଙ୍କ ଦାୟିତ୍ୱ। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ ଏବଂ ପ୍ରସାଦ ଆଣି ଦେବେ ବୋଲି ମୋତେ କହିଛନ୍ତି। ପୁଣି ଥରେ ଯେଉଁମାନେ ଯାତ୍ରା କଲେ, ସମସ୍ତଙ୍କୁ ଶୁଭକାମନା ଜଣାଉଛି।